ଆଜ୍ଞା, ବୈକୁଣ୍ଠପୁରରେ ପ୍ରଭୁ ଶ୍ରୀ ବିଷ୍ଣୁଙ୍କର ଦୁଇ ଦ୍ୱାରିପାଳର ନାମ ହେଉଛି ଜୟ ଏବଂ ବିଜୟ। ସେ ବିଷ୍ଣୁଙ୍କର କାହିଁକି ଦ୍ୱାରୀ ହେଲେ? ଆଜ୍ଞା, ତାଙ୍କର ଜନ୍ମ ଓ କର୍ମ ବିଷୟରେ ଆଜି ଆସନ୍ତୁ ଆମ ଚ୍ୟାନେଲ ମାଧ୍ୟମରେ ଜାଣିବା। ଆଜ୍ଞା, ଦୁର୍ଦଣ୍ଡ ଦଣ୍ଡର ଦୁଇ ଜଣ ପୁତ୍ର, ଜଣେ ହେଲା ଚଣ୍ଡ, ଆଉ ଜଣେ ହେଲା ପ୍ରଚଣ୍ଡ। ଆଜ୍ଞା, ଜୀବନ କାଳ ମଧ୍ୟରେ ସେମାନେ ବହୁତ ଅତ୍ୟାଚାରୀ ଥିଲେ, କିନ୍ତୁ ଜୀବନ କାଳରେ ସେ ଏକ ବୁଢ଼ୀ ଗାଈ ମାତ୍ର ଦାନ କରିଥିଲେ। ତେଣୁ ତାଙ୍କର ଯେତେବେଳେ ମୃତ୍ୟୁ ହେଲା, ତାଙ୍କର ପାଞ୍ଜି ଦେଖି ଚିତ୍ରଗୁପ୍ତ ଯମରାଜକୁ ଜଣାଇଲେ, ପ୍ରଭୁ, ଏମାନେ ବହୁତ ଅତ୍ୟାଚାରୀ, କିନ୍ତୁ ଜୀବଦଶାରେ ଏକ ବୁଢ଼ୀ ଗାଈ ଦାନ କରି ମାତ୍ର 13 ଦିନର ପୁଣ୍ୟ ଅର୍ଜନ କରିଛନ୍ତି। ଯମଦେବତା ଚଣ୍ଡ ପ୍ରଚଣ୍ଡକୁ କହିଲେ ଯେ ତୁମେ ଜୀବନ କାଳ ମଧ୍ୟରେ ମାତ୍ର ଏକ ଗାଈ ଦାନ କରି 13 ଦିନର ପୁଣ୍ୟ ଅର୍ଜନ କରିଛ, ତେଣୁ ତୁମେ 13 ଦିନ ଆଗ ସ୍ୱର୍ଗ ସୁଖ ଭୋଗ କରିବ ନା ନର୍କର ଦୁଃଖ ଯନ୍ତ୍ରଣା ପାଇବ? ତୁମେ ଯାହା ଚାହିଁବ, ମୁଁ ତାହା ହିଁ ତୁମକୁ ଦେବି। ଏହା ମୋର ତ୍ରିବାର ସତ୍ୟ। ଦୁଇ ଭାଇ ଚଣ୍ଡ ପ୍ରଚଣ୍ଡ ପ୍ରଥମେ ଯମଦେବତାଙ୍କୁ ସତ୍ୟ କରାଇଲେ ଏବଂ କହିଲେ, ଆମକୁ 13 ଦିନର ଆପଣଙ୍କର ଯମର କ୍ଷମତା ଆମକୁ ଦିଅ। ଯମଦେବତା ତ ସତ୍ୟ କରିଛନ୍ତି, ତେଣୁ ତାଙ୍କ କ୍ଷମତା 13 ଦିନ ପାଇଁ ସେ ତାଙ୍କୁ ଦେଲେ। କ୍ଷମତା ପାଇଲା ପରେ ସେମାନେ ଯମକୁ ମାରିବା ପାଇଁ ଗୋଡ଼ାଇଲେ। ଆଜ୍ଞା, ଯମ ଭୟଭୀତ ହୋଇ ବୈକୁଣ୍ଠପୁରରେ ପ୍ରବେଶ କଲା। ଦେବତାମାନେ ଯମକୁ ସାହାଯ୍ୟ କରିବାକୁ ଆସିବାରୁ ଦୁଇ ଭାଇ ଦେବତାମାନଙ୍କୁ ପରାସ୍ତ କରି ବୈକୁଣ୍ଠପୁରରେ ପ୍ରବେଶ କଲେ। ଆଜ୍ଞା, ମାତ୍ର ସେତେବେଳେ 13 ଦିନର ପୁଣ୍ୟ ସରିଗଲା। ଯମ ସେ ଦୁହିଁଙ୍କୁ ବାନ୍ଧି ନିଅନ୍ତେ ସେମାନେ ବିଷ୍ଣୁଙ୍କୁ କହିଲେ, ପ୍ରଭୁ, ତୁମ୍ଭ ନାମ ଗାଇ କେତେ ପାପୀ ମୁକ୍ତି ପାଉଛନ୍ତି, କିନ୍ତୁ ଆମ୍ଭେ ବିଷ୍ଣୁପୁରୀକି ଆସି ମଧ୍ୟ ଆପଣଙ୍କର ଦର୍ଶନ ପାଇ ଏ ଯମର ଦଣ୍ଡ ଭୋଗ କରିବୁ? ବିଷ୍ଣୁ ଚିନ୍ତା କଲେ, ମୋ ବୈକୁଣ୍ଠପୁରକୁ ଆସି ମୋ ଦର୍ଶନ କରି ଏମାନେ ଯଦି ଯମଦଣ୍ଡ ପାଇବେ, ତାହେଲେ ମୋ ବୈକୁଣ୍ଠପୁରୀକୁ କେହି ବିଶ୍ୱାସ କରିବେ ନାହିଁ। ତେଣୁ ସେ ଯମକୁ ଆଦେଶ ଦେଲେ ଛାଡ଼ି ଦେବା ପାଇଁ ଓ ଚଣ୍ଡ ପ୍ରଚଣ୍ଡକୁ ନିଜ ଦ୍ୱାରୀ ହେବାର ଶାଢ଼ୀ ଦେଇଥିଲେ। ଆଜ୍ଞା, ଏହା ହେଉଛି ପୁରାଣରେ ବର୍ଣ୍ଣିତ ହୋଇଥିବା କାହାଣୀ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।